ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଗୋଟେ ମାଛର ସିମ୍ପଲ୍ ରେସିପି ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା 250 ଗ୍ରାମ ମାଛ, ଗୋଟେ ବଡ଼ ଟମାଟୋ, ଦୁଇଟା କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଆମ୍ବୁଲ, ବେସର ପାଇଁ 2 ଚାମଚ ସୋରିଷ, 1 ଚାମଚ ଜିରା, 2-3ଟା ଶୁଖିଲା ଲଙ୍କା, 8-10 କୋଲା ରସୁଣ। ତାପରେ ଏଇ ଜିରା, ସୋରିଷ, ଲଙ୍କା, ରସୁଣକୁ ଭଲ ଭାବରେ ଚିକଣ କରି ବାଟି ନେବା। ଧୁଆ ହୋଇ ରହିଥିବା ମହୁରାଳି ମାଛ ସହିତ 2 ଚାମଚ ବେସର ବଟା, 2ଟା କଞ୍ଚା ଲଙ୍କା, ଗୋଟିଏ ଆମ୍ବୁଲ, କଟା ଟମାଟୋ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ, 4 ଚାମଚ କଞ୍ଚା ସୋରିଷ ତେଲ ଦେଇ ଭଲ ଭାବରେ ମିକ୍ସ କରିଦେବା। ତାପରେ ସେଥିରେ ଅଳ୍ପ ପାଣି ଦେଇ ଗୋଳେଇ ଗ୍ୟାସ୍ ଅନ୍ କରି ଘୋଡ଼ଣା ଦେଇ ବସେଇଦେବା। 5ରୁ 7 ମିନିଟ୍ ପରେ ଘୋଡ଼ଣା କାଢ଼ି ଆଉ ଥରେ ଗୋଳେଇ ଦେବା। ଗ୍ୟାସ୍କୁ ଲୋ ଫ୍ଲେମ୍ କରି 5 ମିନିଟ୍ ସିଝିବାକୁ ଛାଡ଼ିଦେବା। ପ୍ରସ୍ତୁତ ହେଇଗଲା ମହୁରାଳି ମାଛ ବାଟି ବସା। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ଲାଇକ୍ ଓ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।